ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ବାହାରିଲି ଗୋଟେ ଜାଗା ବୁଲିବାକୁ ଯିବାକୁ, ଯେଉଁଟାକି ମୁଁ ଆପଣଙ୍କ ସହିତ ପୁରା ସେୟାର କରିବି। ମୋ ସହିତ ଯାଉଛନ୍ତି ସାବି ଆଣ୍ଟି ଆଉ ମୋ ଝିଅ ଆଉ ମୋ ପୁଅ ଏଠି। ଆଉ ବର୍ତ୍ତମାନ ଚାଲ, ବର୍ତ୍ତମାନ ଗାଡ଼ି ଆସିଗଲା ଆମର। ଆମ ଭାଇ ଆମକୁ ନେଇକି ଯିବେ ସେ ଜାଗାକୁ। ସେ ଜାଗାର ଭିଡ଼ିଓଟା ମୁଁ ପୁରା ଆପଣଙ୍କୁ ସେୟାର କରିବି। ତ ଚାଲୁ ଆମେ ବର୍ତ୍ତମାନ ଗାଡ଼ି ଭିତରକୁ। କଣ୍ଟିନ୍ୟୁ ଭିଡ଼ିଓରେ ରୁହନ୍ତୁ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି ଆଉ କୁଆଡ଼େ କୁଆଡ଼େ ଆପଣଙ୍କୁ ଦେଖାଉଛି। ଆପଣ ପୁରା ଦେଖିପାରିବେ ମୋ ଭିଡ଼ିଓରେ। ବର୍ତ୍ତମାନ ଆମେ ଚାଲିଲୁ। ବାଟରେ ଆମର ଜଣେ ଅପା ଆସିବାର ଅଛନ୍ତି, ଆସିଗଲେ ବର୍ତ୍ତମାନ ସେ ବି କାର୍ ଭିତରକୁ। ବର୍ତ୍ତମାନ ଆମେ ଠାକୁରଙ୍କୁ ମୁଣ୍ଡିଆ ଫୁଣ୍ଡିଆ ମାରି ବାହାରିଗଲୁ। ଯେହେତୁ ଆମେ ସକାଳ ଭୋର 4ଟାରୁ ଉଠିକି ବାହାରିଛୁ, ତ ବାଟରେ ଛୋଟ ଛୁଆକୁ ନେଇକି ଯାଉଛୁ ନା, ବାଟରେ ଭୋକ ଶୋଷ ଲାଗିଲା। ତ ଗୋଟେ ଦୋକାନ ପାଖରେ ଆମେ ଓହ୍ଲେଇଲୁ। ଛୁଆଙ୍କୁ ଚିପ୍ସ ବଗେରା, ଆମେ ଚା, କୋଲ୍ଡ ଡ୍ରିଙ୍କସ୍ ସବୁ ପିଇକି ପୁଣି ବାହାରିଲୁ ସେଠିକି। ଆଉ ଦେଖନ୍ତୁ, ଏଠି ଛୁଆମାନେ ବି ତାଙ୍କ ମନପସନ୍ଦ ଜିନିଷ ସବୁ ଖାଇବାକୁ ବାହାରିଗଲେ, କ'ଣ କ'ଣ ସେ ଖାଇବେ। ଏଠି ମୁଁ ଛୁଆମାନଙ୍କୁ କୁରକୁରି ଦେଇଦେଲି, ମୁଁ ନିଜେ ବି କୁରକୁରି ବ୍ୟାଗ୍ରେ ରଖିଦେଲି। ତାପରେ ଚାଲନ୍ତୁ, ଆ ପରେ କୁଆଡ଼େ ଯିବା ଦେଖାଉଛି। ଆ ପରେ ଆମେ ପହଞ୍ଚିବୁ, ବାଟ ମଙ୍ଗଳାରେ ପହଞ୍ଚିଗଲୁ। ମାଆଙ୍କ ଦର୍ଶନ କରିକି ନିଜେ ମନସ୍କାମନା କରିକି ଗୋଟେ ମୁଣ୍ଡିଆଟେ ମାରିଦେବେ, ନିହାତି ଆପଣଙ୍କର ମନସ୍କାମନା ପୂରଣ ହେବ। ଯାହା ଇଚ୍ଛା ଥିବ ବି ପୂରଣ ହେବ। ମାଆଙ୍କୁ ଭଲ ଭାବରେ ଦର୍ଶନ କରିଦିଅନ୍ତୁ। ମୁଁ ବି ତ ଦର୍ଶନ କରିଦେଲି ଭଲ ଭାବରେ। ତାପରେ ଚାଲନ୍ତୁ, ଆମେ ଏବେ ତାପରେ କୁଆଡ଼େ ଯିବା? ଏଠି ଆମେ ବାଟ ମଙ୍ଗଳା ଦର୍ଶନ କରି, ଏଠି ଦୀପ ଲଗେଇ, ଭୋଗ ଫୋଗ କରି ସାରିଲୁ। ତାପରେ ତା ଭିତରେ ଟିକେ ବୁଲାବୁଲି କରିକି ଆମେ ବର୍ତ୍ତମାନ ବାହାରିବୁ। ବର୍ତ୍ତମାନ ଆମେ ପହଞ୍ଚିଲୁ ଅଲାରନାଥଙ୍କ ପାଖରେ। ଅଲାରନାଥଙ୍କ ଦର୍ଶନ କଲୁ। ଦେଖନ୍ତୁ, ଖାଲି ଭିଡ଼ ଦେଖନ୍ତୁ ଯେ କେଉଁ ଭଳିଆ ଭିଡ଼ ହେଇଛି ଯିଏକି ମୁଣ୍ଡ ଖରାପ ହେଲେ ବି ଠାକୁରଙ୍କ ଦର୍ଶନ କରିବାକୁ ଆସିଛୁ ମାନେ ଦର୍ଶନ ତ ନିହାତି ଜରୁରୀ। ଏଇଠି ଜଣେ ବୁଢ଼ୀ ମାଉସୀ ଦେଖା ହେଲେ, ଯିଏକି ପଇସା ମାଗିଲେ। ମୋର ଦୁଇଟା ଯାକ ଛୁଆ ତାଙ୍କୁ କିଛି ରେଜା ପଇସା ଦେଲେ। ସେ ବହୁତ ଆଶୀର୍ବାଦ କଲେ, ବହୁତ ଖୁସି ଲାଗିଲା। ତାପରେ ଆମେ ଲାଇନ୍ ଆପଣମାନେ ଦେଖିଦିଅନ୍ତୁ, କେଉଁ ଭଳିଆ ଲାଇନ୍ ହେଇଛି। ଏତେ ଭିଡ଼ରେ ବି ଆମେ ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲୁ। ଯାହା ହଉ, ଦର୍ଶନଟା ଆମର ଭଲରେ ହେଇଗଲା। ତ ଏତେ ଭିଡ଼ ଥିଲା, ଆମେ କେବେ ଭାବିନଥିଲୁ ଯେ ଆମେ ଦର୍ଶନ କରିପାରିବୁ ବୋଲି। ଛୁଆମାନେ ଦର୍ଶନ କରି ବହୁତ ବୋରିଂ ହେଇଯାଇଥିଲେ। ଏଠି ଗୋଟେ ବହୁତ ଛୋଟ କ୍ୟୁଟ୍ ଛୁଆଟେ ଦେଖା ହେଇଗଲା, ଯାହାଫଳରେ କି ଏମାନଙ୍କର ବି ଟାଇମ୍ ପାସ୍ ହେଇଗଲା, ସେ ଛୁଆର ବି ଟାଇମ୍ ପାସ୍ ହେଇଗଲା। ତ ଛୁଆମାନେ ଦେଖିକି ତାକୁ ବହୁତ ଗେଲ କଲେ। ତାପରେ ଆମେ ପୁଣି ପଳେଇ ଆସିଲୁ ଲାଇନ୍ ଲଗେଇବାକୁ। ଯାହା ହଉ, ଠାକୁରଙ୍କ ଦୟାରୁ ଆମ ଭାଗ୍ୟରେ